ଗଣିଆରୁ କଳାପଟ ରାସ୍ତା ପାଲଟିଛି ମରଣ ଯନ୍ତା। ଏହା ହେଉଛି ଗଣିଆ କଳାପଟ ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ଏହି ରାସ୍ତା ଏବେ ପାଲଟି ଯାଇଛି ମରଣ ଯନ୍ତା, କିନ୍ତୁ ପ୍ରଶାସନର ନିଘା ନାହିଁ। ଏହି ରାସ୍ତାରେ କେଉଁଠି ଖାଲ ହୋଇ ପାଣି ଜମି ରହିଛି ତ ଆଉ କେଉଁଠି ରାସ୍ତାରୁ ଫାଳେ ଭୁଶୁଡ଼ି ଗଲାଣି। ଏଠି ପ୍ରଶ୍ନ ଉଠେ, ଏହା କେମିତିକା କାମ କରାଯାଇଥିଲା ଯେ ରାସ୍ତା ଅଧାରୁ ଭୁଶୁଡ଼ିଲାଣି ତ ଆଉ କେଉଁଠି ଖାଲ ହୋଇ ପାଣି ଜମି ରହିଲାଣି। ଏହି ରାସ୍ତା ଦେଇ ଦୁଇ ଦୁଇଟି ପଞ୍ଚାୟତର 50ରୁ ଅଧିକ ଗ୍ରାମର ଲୋକ ଯିବା ଆସିବା କରିଥାନ୍ତି। ହେଲେ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଏହି ରାସ୍ତାର ନିମ୍ନମାନର କାମ ହୋଇ ରାସ୍ତା ଭୁଶୁଡ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ମା କଳାପାଟ ଠାକୁରାଣୀଙ୍କ ପୀଠର ମୁଖ୍ୟ ରାସ୍ତା। ଗଣିଆରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, NK News ଓଡ଼ିଶା।